ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଏକ ବିବାଦୀୟ ଜମିରେ ଗଛ କାଟୁଥିବା ବେଳେ ପ୍ରତିପକ୍ଷଙ୍କ ଏସିଡ୍ ମାଡ଼ରେ ବାପ ପୁଅ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଆସପଦା ଗ୍ରାମର ସନ୍ତୋଷ ମହାରଣା ଓ ଅଧିକାରୀ ତରେଇଙ୍କ ମଧ୍ୟରେ ବାରି ପଛପଟେ ଥିବା ଜମି ସୀମା ନିର୍ଦ୍ଧାରଣକୁ ନେଇ ବହୁଦିନ ଧରି ବିବାଦ ଲାଗି ରହିଛି। ଆଜି ସକାଳ ପ୍ରାୟ 6ଟା ବେଳେ ଅଧିକାରୀ ତରେଇ ଓ ତାଙ୍କ ପୁଅ ରାଜେନ୍ଦ୍ର ତରେଇ ବାରି ପଛପଟେ ଥିବା ଦୁଇଟି ଆକାଶିଆ ଗଛକୁ ହାଣୁଥିବା ବେଳେ ସନ୍ତୋଷ ମହାରଣା ହଠାତ୍ ସେଠାକୁ ଆସି ସେମାନଙ୍କ ଉପରକୁ ଏସିଡ୍ ମାଡ଼ କରିଥିଲେ। ଏସିଡ୍ ମାଡ଼ରେ ବାପ ପୁଅଙ୍କ ଶରୀରର ବିଭିନ୍ନ ଅଂଶ ଜଳିଯାଇଛି। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକାରୀଙ୍କ ଭାଇ ଗଦାଧର ଉଭୟଙ୍କୁ କୃଷ୍ଣପ୍ରସାଦ ଥାନାକୁ ନେଇ ଅଭିଯୋଗ କରିଛନ୍ତି। ପରେ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲକୁ ନେଇଥିଲେ। ଖବର ପାଇ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଡାକ୍ତରଖାନାରେ ପହଞ୍ଚି ଗୁରୁତରଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଅଭିଯୋଗ ପରେ କୃଷ୍ଣପ୍ରସାଦ ପୋଲିସ ଉଆସପଦା ଗ୍ରାମରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରି କୋର୍ଟ ଚାଲାଣ କରିଛି।